ମୁଁ ବର୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ ବର୍ଷା ଭାଇବ୍ସରେ। ଆଜିଠୁ ଆମର ଏହି ସୁନ୍ଦର ଜର୍ଣ୍ଣି ଆରମ୍ଭ ହେଉଛି। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଓ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶିବଙ୍କ ଅସୀମ କୃପା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ସ୍ୱାସ୍ଥ୍ୟ ନେଇ ଆସୁ। ଓମ୍ ନମଃ ଶିବାୟ। ଆଜି ମୁଁ ଆପଣଙ୍କୁ ପବିତ୍ର ମହାଶିବରାତ୍ରି ବ୍ରତର ଏକ ଅତ୍ୟନ୍ତ ପବିତ୍ର ଓ ଶିକ୍ଷାଦାୟକ କଥା କହିବି। ଏହି ପବିତ୍ର ରାତ୍ରି ଭଗବାନ ମହାଦେବଙ୍କୁ ସମର୍ପିତ। ପୁରାଣ ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରିରେ ଏହି ବ୍ରତ ପାଳନ କରାଯାଏ। ଏହି ରାତ୍ରିରେ ଯଦି ଜଣେ ଭକ୍ତ ଉପବାସ କରନ୍ତି, ଜାଗରଣ ରୁହନ୍ତି, ତେବେ ତାଙ୍କର ମହାପାପ ମଧ୍ୟ ନାଶ ହୁଏ ବୋଲି ବିଶ୍ୱାସ ଅଛି। ପୁରାଣରେ ଏକ ଶିକାରୀର କଥା ମଧ୍ୟ ଶୁଣିବାକୁ ମିଳେ, ତାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପୁରାଣ କଥା ଅନୁସାରେ ଜଣେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା। ସେ ଶିକାରୀଟି ପ୍ରତିଦିନ ପଶୁ ହତ୍ୟା କରୁଥିଲା। ତା ମନରେ ଟିକେ ବି ଦୟା ନଥିଲା, ଭକ୍ତି ନଥିଲା। ତା ଜୀବନ କେବଳ ପାପମୟ ଜୀବନ ଥିଲା। ସବୁଦିନ ପରି ସେ ସେହିଦିନ ମଧ୍ୟ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା। ସେ ଦିନ ସାରା ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲରେ ଘୁରି ବୁଲିଲା, କିନ୍ତୁ ସେଦିନ ତାକୁ କିଛି ଖାଦ୍ୟ ମିଳିଲା ନାହିଁ। ସନ୍ଧ୍ୟା ହେଲା ପରେ ସେ ଆଉ ଘରକୁ ଫେରି ନ ଯାଇ ସେହି ଜଙ୍ଗଲରେ ରହିଗଲା। ରାତିରେ ଏକ ବାଘ ହଠାତ୍ ସେଠାକୁ ପାଣି ପିଇବାକୁ ଆସିଲା। ଶିକାରୀ ଭୟରେ ପାଖରେ ଥିବା ଏକ ବେଲଗଛ ଉପରେ ଚଢି ବସିଲା, କିନ୍ତୁ ଶିକାରୀଟି ଜାଣିନଥିଲା ସେହି ଗଛ ତଳେ ଏକ ପବିତ୍ର ଶିବଲିଙ୍ଗ ରହିଥିଲା। ଭୋକ ଉପାସରେ ଉଜାଗର ରହି ସେ ସାରା ରାତି ଜଗି ରହିଲା। ନିଦ୍ରା ଦୂର କରିବାକୁ ଯାଇ ସେ ବେଲପତ୍ର ତୋଳୁଥାଏ ଓ ତଳେ ପକେଇ ଦଉଥାଏ ଏବଂ ପତ୍ର ଗୁଡିକ ଏକ ଏକ କରି ଶିବଲିଙ୍ଗ ଉପରେ ପଡୁଥିଲା। ସେହି ଦିନଟି ଥିଲା ପବିତ୍ର ମହାଶିବରାତ୍ରି। ଅଜାଣତ କି ହଉ ପଛେ ସେ ଉପବାସ ରହିଲା, ଜାଗରଣ ରହିଲା ଓ ଶିବଙ୍କ ପୂଜା କରିଲା। ହଠାତ୍ ଏକ ଦିବ୍ୟ ଆଲୋକ ପ୍ରକାଶ ହେଲା। ଭଗବାନ ଶିବ ତାଙ୍କ ସମ୍ମୁଖରେ ପ୍ରକାଶ ହେଲେ। ଶିକାରୀଟି କମ୍ପି ଉଠିଲା। ସେ ତାର ସବୁ ପାପକୁ ମନେ ପକାଇ ପଶ୍ଚାତାପ କଲା। ଭଗବାନ ଶିବ କହିଲେ, ଏକ ସତ୍ୟ ଜାଗରଣ ଓ ଭକ୍ତି ତୁମ ଜୀବନକୁ ବଦଳାଇ ଦେଲା ଏବଂ ତାକୁ ମୋକ୍ଷ ଦେଇ ଆଶୀର୍ବାଦ କରିଲେ। ଆଜି ହେଉଛି ସେହି ମହାଶିବରାତ୍ରି। ଆଜିର ଏହି ପବିତ୍ର ରାତ୍ରି ଏକ ସାଧାରଣ ରାତ୍ରି ନୁହେଁ, ଏହା ହେଉଛି ମହାଶିବରାତ୍ରି, ମହାପାପ ନାଶ କରୁଥିବା ଦିବ୍ୟ ରାତ୍ରି। ଏହି ପବିତ୍ର ରାତ୍ରି ଭଗବାନ ଶିବଙ୍କୁ ସମର୍ପିତ। ସେ ହେଉଛନ୍ତି ଭୋଳାନାଥ, ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି କୃପାର ସାଗର। ଯେତେବେଳେ ମୋହମାୟା ଜୀବନ ପାପରେ ଭରିଯାଏ, ସେତେବେଳେ ଭଗବାନ ମଧ୍ୟ ଦୟା କରନ୍ତି। ମହାଶିବରାତ୍ରି ବ୍ରତ ଏହି କଥା ହେଉଛି ତାହାର ଏକ ଉଦାହରଣ। ବନ୍ଧୁଗଣ, ଆଜି ମହାଶିବରାତ୍ରିରେ ଆପଣମାନଙ୍କ ସହିତ ଯୋଡି ହେବାର ଏ ଥିଲା ଏକ ଛୋଟ ପ୍ରୟାସ। ଆଗକୁ ଏମିତି ଅନେକ ବିଷୟରେ କଥା ହେବା। ରହିଲି, ନମସ୍କାର। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।